ବନଲତା ଦାସ ମୁଁ ବାରିପଦାରୁ ଆସିଛି। ମୋର ଘର ହେଲା ପକା ବ୍ଲକ ହେଲା ସାରସକଣା। ଆଉ ମ୍ୟାଡ଼ାମ ଏଇ ପରିବେଶକୁ ଏଠି ଗାଧେଇଲୁ, ଦୂର ଦୂରରୁ ଭକ୍ତ ଆସୁଛନ୍ତି ସବୁ ଠାକୁରକୁ ଦର୍ଶନ କରିବା ପାଇଁ। ଠାକୁରଙ୍କର ମନସ୍କାମନା ଯିଏ ଯେଉଁ ଭକ୍ତମାନେ ମନସ୍କାମନା କରୁଛନ୍ତି ପୂରଣ ହେଉଛି, ସେଥିପାଇଁ ବହୁତ ଦୂର ଦୂରରୁ ଆସିକି ଏଠି ସବୁ କାଉରିଆ ମାନେ ପାଣି ଢାଳୁଛନ୍ତି, ଆସିକି ସବୁ କିଛି କରୁଛନ୍ତି। ଆଉ ଏଠିକା ପରିବେଶ ସମସ୍ତେ ନନା ଭଲ, ସମସ୍ତେ ଭଲ, ଏଠିକାର ସବୁ କିଛି ଠିକ୍। ଥ୍ୟାଙ୍କ ୟୁ ମ୍ୟାମ୍। ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗଭୂଷଣ ମୃଗଧରଂ ବନ୍ଦେ ପଶୁନାଂପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟ চ ବରଦଂ ବନ୍ଦେ ଶିବ ଶଙ୍କରଂ। ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାର ଶ୍ରଦ୍ଧାଳୁ ଭକ୍ତମାନେ ଓଡ଼ିଶାର କୋଣ ଅନୁକୋଣରୁ ତଥା ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ବେଙ୍ଗଲ ଏବଂ ମଧ୍ୟପ୍ରଦେଶ, ଛତିଶଗଡ଼ରୁ ସମସ୍ତ ଭାରତର ସମସ୍ତ କୋଣ ଅନୁକୋଣରୁ ପ୍ରାୟ ଭକ୍ତମାନେ ଆଜି ଭୋର 4ଟା ବେଳୁ ଆସି ଶ୍ରଦ୍ଧାଳୁମାନେ ପବିତ୍ର ଆଦିଗଙ୍ଗା ବୈତରଣୀ ଅନୁସୂୟା ତୀର୍ଥଘାଟରୁ ଜଳ ଆଣି ସଂକଳ୍ପ କରି ସେଠି ପୂଜା କରି ମନ୍ଦିରରେ ପ୍ରଭୁ ଶ୍ରୀ ମହାଦେବ ଯେ ଆମର ଯେଉଁ ଅଛନ୍ତି ପରମେଶ୍ୱର ମହାଦେବ ତଥା ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସୌରାଷ୍ଟ୍ରରେ ସୋମନାଥ ଶ୍ରୀଶୈଳୀ ମଲ୍ଲିକାର୍ଜୁନଂ ଉଜ୍ଜୟିନାଂ ମହାକାଳଂ ଓଙ୍କାରଂ ମହେଶ୍ୱରଂ ପରଲ୍ୟାଂ ବୈଜନାଥଂ ଡାକିନାଂ ଭୀମଶଙ୍କରଂ ସେତୁବନ୍ଧିତୁ ରାମେଶଂ ନାଗେଶଂ ଦାରୁକାବନେ ବାରଣାସ୍ୟା ତୁ ବିଶ୍ୱେଶ୍ୱଂ ତ୍ରୟମ୍ବକଂ ଗୌତମିତଟେ ହିମାଳୟ ତୁ କେଦାରଂ ଘୁଷ୍ମେଶଂ ଶିବାଳଂ। ଏତାନି ଦ୍ୱାଦଶ ନାମ୍ନାନି। ଦ୍ୱାଦଶ ଭାରତର କୋଣ ଅନୁକୋଣରେ ଭାରତର ସାରା ଭାରତ ବୁଲିଲେ ଆପଣ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପାଇବେ। ଏହି ସ୍ୱାମୀପାଟନାଥିତ ଏ ପବିତ୍ର এই বৈতରଣୀ ନଦୀରେ ଅବସ୍ଥିତ এই ଯେଉଁ ମନ୍ଦିର ପରମେଶ୍ୱର ମହାଦେବ ମନ୍ଦିର ଅଛି, ଏଠି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି। ପରମେଶ୍ୱର ମହାଦେବ ପୂଜା ପାଉଛନ୍ତି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପୂଜା ପାଉଛନ୍ତି। ଏଠି ନୀଳାଦ୍ରିନାଥ ପ୍ରଭୁ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ସୁଦର୍ଶନ ମହାରାଜ ଅଛନ୍ତି। ଏଠି ମା ତାରିଣୀ ଅଛନ୍ତି, ମା ମଙ୍ଗଳା ଅଛନ୍ତି, ଶ୍ରୀ ଲକ୍ଷ୍ମୀ ଅଛନ୍ତି, ସଂକଟମୋଚନ ହନୁମାନ ଅଛନ୍ତି, ନବଗ୍ରହ ମନ୍ଦିର ଅଛି, ବରଦା ଗଣେଶ ଅଛନ୍ତି। ସବୁ ମାନେ ଇଏ ଗୋଟେ ତୀର୍ଥ ମାନେ ପର୍ଯ୍ୟଟନ ସ୍ଥଳ ତୀର୍ଥକ୍ଷେତ୍ର ଅର୍ଥାତ୍ ସମସ୍ତ ଦେବାଦେବୀ ଏଠି ପରିପୂର୍ଣ୍ଣ ଅଛନ୍ତି। ଏଠିକାର ସଭା ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ତଥା ସରକାରର ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମାନେ ଶୃଙ୍ଖଳା ପରିସ୍ଥିତି କୌଣସି ଅପ୍ରୀତିକର ପରିସ୍ଥିତି ନ ହେବା ପାଇଁ ଏଠି କ'ଣ ହେଉଛି ନଦୀ ଘାଟରେ ମାନେ ଆମର ଅଗ୍ନିଶମ ବାହିନୀ ତତ୍ପରତା ଅଛନ୍ତି। ଧାଡ଼ି ବାନ୍ଧିକିରି ଭକ୍ତମାନେ କେମିତି ସୁସଜ୍ଜିତ ଆସିବେ, କୌଣସି କିଛି ଅପ୍ରୀତିକର ପରିସ୍ଥିତି ସେମାନେ ସଜାଗ ଅଛନ୍ତି। ମନ୍ଦିର ପ୍ରଶାସନ ଅନ୍ନପ୍ରସାଦ ବାହାରେ ସବୁ ଶ୍ରଦ୍ଧାଳୁ ଭକ୍ତମାନେ କିଛି ସହଯୋଗୀ ଅଛନ୍ତି, ଯେଉଁମାନେ କି NGO ସଂସ୍ଥାରେ ସେମାନେ ଜଳଖିଆ ପ୍ରସ୍ତୁତ କରିଛନ୍ତି। ଖେଚୁଡ଼ି, ଡାଲମା, ଅନ୍ନ ସମସ୍ତ ପ୍ରକାର ମାନେ ପ୍ରସ୍ତୁତି ଏଠି ସମ୍ପୂର୍ଣ୍ଣ ଭାବେ ହେଇଛି। ପ୍ରଭୁଙ୍କ କୃପାରୁ ସବୁ ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି।